କୋଭିଡ୍ ନିୟମକୁ ଉଲ୍ଲଙ୍ଘନ କରିଥିବା ନେଇ ବଲାଙ୍ଗୀର ଜିଲ୍ଲା କଣ୍ଟାପାଞ୍ଜି ସହରରେ ଥିବା 6 ଗୋଟି ଦୋକାନକୁ ପ୍ରଶାସନ ପକ୍ଷରୁ ସିଲ୍ କରି ଦିଆଯାଇଛି। ଉପଜିଲ୍ଲାପାଳ ସମେଶ କୁମାର ଉପାଧ୍ୟାୟ, ଏନ୍ଏସି କର୍ମଚାରୀ ଓ ପୋଲିସ କର୍ମୀ ସହର ବୁଲି ଯେଉଁ ବ୍ୟକ୍ତି କୋଭିଡ୍ ନିୟମକୁ ମାନୁନାହାନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ କଣ୍ଟାପାଞ୍ଜି ସହରରେ ଥିବା 4 ଗୋଟି କପଡ଼ା ଦୋକାନ, ଗୋଟିଏ ଜୋତା ଦୋକାନ, ଗୋଟିଏ ମାର୍ବଲ ଟାଇଲ୍ସ ଦୋକାନକୁ ସିଲ୍ କରିଥିବା ସୂଚନା ରହିଛି। ଏହାସହ ଗୋଟିଏ ଘରୋଇ କ୍ଲିନିକକୁ ମଧ୍ୟ ସିଲ୍ କରି ଦିଆଯାଇଛି। ସାମାଜିକ ଦୂରତା ବଜାୟ ନ ରଖିବା, ମାସ୍କ ପିନ୍ଧିନଥିବାରୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟତ୍ର ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କଠାରୁ 500 ଟଙ୍କା ଫାଇନ୍ ଆଦାୟ କରିବା ସହ ଗୋଟିଏ ଲେଖାଏଁ ମାସ୍କ ପ୍ରଦାନ କରାଯାଇଥିଲା। କଣ୍ଟାପାଞ୍ଜିରେ ମୁଁ ଯାହା ଦେଖିଲି ଗୁଡ଼ାଏ କେହି ବି କୌଣସି ଦୋକାନୀମାନେ ମାନୁନାହାନ୍ତି ଆମର ଯେଉଁ ଗାଇଡ଼ଲାଇନ୍ସ ସରକାରଙ୍କର କରୋନା ରୋକିବା ପାଇଁ। ସେହେତୁ ଆମେ ଗୁଡ଼ାଏ କଥା ଏକ ଦୋକାନ ବନ୍ଦ କଲୁନି, ସିଲ୍ କଲୁନି, ଏବଂ ଲୋକମାନଙ୍କୁ ଯେଉଁମାନେ ମାସ୍କ ନ ପିନ୍ଧିକରି ରାସ୍ତାରେ ବାହାରୁଥିଲେ ସେମାନଙ୍କୁ ଫାଇନ୍ ବି କରିଛୁ। ଆମ ଆଶା ଏଇଟା ଅଛି ଯେ ଆମେ କାଲିଠୁ ଲୋକମାନେ ସବୁ ଗାଇଡ଼ଲାଇନ୍ ଫଲୋ କରିବା ଆରମ୍ଭ କରିବେ, କାହିଁକି ନା ଆମେ ଚାହୁଁନୁ ଯେ ଏଇଠି ବି କରୋନା ପ୍ରକୋପଟା ବଢ଼ୁ। ସାର୍, ଭେଜିଟେବଲ୍ ମାର୍କେଟକୁ ଖସରା ହେଲା ସେତେବେଳେ କ'ଣ? ଭେଜିଟେବଲ୍ ମାର୍କେଟ ଆମେ ବୁଲିବା ବେଳେ ଦେଖିଲୁ ଯେ ଭେଜିଟେବଲ୍ ମାର୍କେଟ ଗୋଟିଏ ଅଛି, ଛୁଟି ଅଛି ବହୁତ, ଆଉ ସେଠି ବହୁତ ଭିଡ଼ ହେଉଛି, ସେମିତି ରିପୋର୍ଟ ବି ଦେଖିଲି ଆଉ ମୁଁ ନିଜେ ବି ଯାଇକି ଦେଖିଲି। ତ ସେଇଟା ଆମେ ବର୍ତ୍ତମାନ ସିଫ୍ଟ କରିବା ପାଇଁ ଭାବୁଛୁ। ସେଇଟା ହୁଏ ଆମର ଏଇ ହାଇସ୍କୁଲ ପଡ଼ିଆରେ ହୋଇପାରିବ, ନଚେତ ଆମେ ଦେଖୁଛୁ ଆରଏମ୍ସି ଯଦି ହୋଇପାରିବ ଆମେ ଟିକିଏ ଏଭାଲୁଏଟ୍ କରିକି ସେଟା ହୋଇପାରିବା। କିନ୍ତୁ 4 ତାରିଖରୁ ଆମେ ଚାହୁଁଛୁ ସେମାନେ ସିଫ୍ଟ କରିଯିବେ, ସେମାନେ ଟିକିଏ ସ୍ପେସିଆସ୍ ଜାଗାରେ ଯିବେ ଯେଉଁଠି ଆମେ ପାଣିର ସୁବିଧା ବି କରିଦେବେ, ଯଦି ସେଡ଼୍ ନଥିବ ସେଡ଼୍ ବି କରିଦେବା, ତାଙ୍କୁ ସୁବିଧା କରିଦେବା, କିନ୍ତୁ ସେମାନେ ସେଠି ଆଉ କରିପାରିବେ ନାହିଁ, ସେ ଜାଗାଟା ସିଲ୍ ହୋଇଯିବ।